ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ମୋର ସୁନ୍ଦର ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆମ ଘରେ ସମସ୍ତେ 2 ଦିନ ପୂର୍ବରୁ ଆଲୋଚନା କଲେ, ଗୋଟେ ଜାଗାକୁ ଯାଇକି ଦର୍ଶନ କରି। ସମସ୍ତେ କହିଲେ, ହଉ ଚାଲ ତାହେଲେ ଯିବା ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ରାଜି ହୋଇଗଲେ। ଗୋଟେ ଜାଗାକୁ ଆସିଲେ ହେରି। ମୋ ଭାଇ ବି ଗାଡ଼ି ଠିକ୍ କରିଦେଇକି ଠିକ୍ କରିଦେଇଥିଲା। ସେ ଗାଡ଼ି ବାଲା ଆସିଲା ପରେ ସମସ୍ତେ ଗାଡ଼ିରେ ଚଢ଼ିଲେ। ଗାଡ଼ିରେ ଚଢ଼ିଲା ବେଳକୁ ଆମର ଟାଇମ୍ ହେଇଥିଲା ଗୋଟେ ପାଖାପାଖି। ସବୁ ଗାଡ଼ିରେ ଚଢ଼ିଲା ପରେ ମୁଁ କହିଲି, ଜଣେ ଜଣେ ସବୁ ଗାଡ଼ିରେ ଚଢ଼, ମୁଁ ସମସ୍ତଙ୍କର ଭିଡ଼ିଓ କରୁଛି। କିନ୍ତୁ ସମସ୍ତେ ଆସିଥିଲେ, କିନ୍ତୁ ମୋର ଜଣେ ପିଇସି, ତାଙ୍କର କଟକ, ସିଏ ବାଟରେ ଚଢ଼ିଥାନ୍ତେ, କିନ୍ତୁ ସିଏ ଆସିପାରିଲେନି। ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସିଏ ଆସିପାରିଲେନି। ଏଠି ସମସ୍ତେ ଆମର ଗାଡ଼ିରେ ଜଣେ ଜଣେ ଚଢ଼ିଲା ପରେ ମୁଁ କହିଲି, ସବୁ ସାଗି ଯିଏ ଯାହାର ସିଟ୍ରେ ଯିଏ ବସି ପଡ଼। ବସିଲା ପରେ ଲାଷ୍ଟ ତାପରେ ଯିଏ ଯିଏ ସିଟ୍ରେ ଯିଏ ବସି ପଡ଼ିଲେ। ଏଠି ସବୁ କୁରକୁରି ଆଣିକି ଦେଉଥିଲେ ସବୁ ପିଲାମାନଙ୍କୁ ଖାଇବାକୁ। ଏଠି ପାପା ଲାଷ୍ଟରେ ଆମର ଥିଲେ, ସିଏ ବସି ପଡ଼ିଲେ। ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ତାରିଣୀ ମାଆଙ୍କ ଦର୍ଶନ ଅଭିମୁଖେ। ସମସ୍ତେ ଯିଏ ଯାହା ସିଟ୍ରେ ଯିଏ ବସି ପଡ଼ିଲେ। କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲା ମାତ୍ରେ ଆମ ଭାଇ ଭଉଣୀମାନଙ୍କର ଚାଲିଲା ଉତ୍ପାତିଆ ଡ୍ୟାନ୍ସ। ଡ୍ୟାନ୍ସ ଏଠି ସମସ୍ତଙ୍କର, ଯେତେ ଗାଡ଼ି ଆଗକୁ ଆଗକୁ ବଢ଼ୁଥାଏ, ଡ୍ୟାନ୍ସ ସେତେ ସ୍ପିଡ଼ ବଢ଼ୁଥାଏ। ଆମର ଡ୍ୟାନ୍ସ ସେତେ ସ୍ପିଡ଼ ବି ବଢ଼ୁଥାଏ। ଆମର ଏଠି ସମସ୍ତେ ସମସ୍ତେ ମିଶିକି ଡ୍ୟାନ୍ସ କରୁଥିଲେ। ମମି ଆମର ଏଠି ସମସ୍ତଙ୍କର ଭିଡ଼ିଓ ବନେଇ ଦେଉଥିଲେ। ଆମେ ଏଠି ସମସ୍ତେ ଡ୍ୟାନ୍ସ କରୁଥିଲୁ। ସବୁ ଡ୍ୟାନ୍ସ କରୁଥାନ୍ତି, କିନ୍ତୁ କେହି ବି ହେଲେ ଜଣେ ଥକୁନାହାନ୍ତି। ଏଠି ମୋର ଭାଇର ଝିଅ, ସିଏ ବହୁତ କାନ୍ଦୁଥିଲା। ତାକୁ ଯେତେ ଆମେ ମନେଇବା ପାଇଁ ଚେଷ୍ଟା କରୁଥିଲୁ, ସିଏ ଖାଲି ହିଁ କାନ୍ଦୁଥିଲା। ଏଠି ମୋ ଭାଇ, ସିଏ କିନ୍ତୁ କିନ୍ତୁ ମୋ କ୍ୟାମେରା ଭିଡ଼ିଓ କରୁଛି, ସିଏ କିନ୍ତୁ ତାଙ୍କୁ କ୍ୟାମେରା ଧରିକି ସିଏ ଆହୁରି ଭିଡ଼ିଓ କରୁଛନ୍ତି। ଏଠି ସମସ୍ତେ ଡ୍ୟାନ୍ସ କରୁଥିଲେ, କିନ୍ତୁ କହିଲେ, ରହିଯାଅ, ଶୋଇପଡ଼ ଟିକେ ଟିକେ ସବୁ। କିନ୍ତୁ ଡ୍ୟାନ୍ସ କରି କରି ସମସ୍ତେ ଟିକେ ଟିକେ ଶୋଇପଡ଼ିଲା ପରେ 2:30ରେ ସମସ୍ତେ କହିଲେ, ଗୋଟେ ଜାଗାରେ ଗାଡ଼ି ଟିକେ ରଖ, ସମସ୍ତେ ଟିକେ ଟିକେ ଚାହା ପିଇବା। ଆମର କିନ୍ତୁ ଗୋଟେ ଜାଗାରେ ଗାଡ଼ି ରହିଲା ମେନ୍ ରୋଡ଼ ଉପରେ। ସମସ୍ତେ ଟିକେ ଟିକେ ଆସିକି ଚାହା ପିଇଦେଲେ। ଆମେ କିଛିଟା ସୁନ୍ଦର ସୁନ୍ଦର ଏଠି ଫଟୋ ଉଠେଇଲୁ ସମସ୍ତେ ମିଶିକି। ଏଠି ଆମ ଭାଇ, ସିଏ ଦୋକାନ ବାପାଙ୍କୁ ଦେଖିଲା ମାନେ ଯାହା ହେଲେ ବି ସେ କିଛି କିଣିକି ନେବ। ଚାହା ଚାହା ସମସ୍ତେ ପିଇ ସାରିଲା ପରେ ଆମର ସବୁ ଏଠି ଗାଡ଼ିରେ ଚଢ଼ିଗଲେ। ତାପରେ ସବୁ ଗାଡ଼ିରେ ଚଢ଼ିକି ଶୋଇ ପଡ଼ିଲେ। 4:30ରେ ଉଠିଲା ପରେ ଆମ ଗୋଟେ ଜାଗାରେ ନଦୀ କୂଳରେ ରହିଲା ଗାଡ଼ି। ଗାଡ଼ି ନଦୀ କୂଳରେ ରହିଲା। ଗାଧୁଆ ପାଧୁଆ ସାରି ସମସ୍ତେ ପୁଣି ଗାଡ଼ିରେ ଚଢ଼ି ଚାଲିଲୁ। ଆମ ଗାଡ଼ିଟା ବହୁତ ଦୂରେ ଥିଲା, କାରଣ ଆଜି ମୁଖ୍ୟମନ୍ତ୍ରୀ ଆସିପାରିଥିଲା, କିନ୍ତୁ ଗାଡ଼ି ଭିତରକୁ ସେମାନେ ଜମା ଛାଡ଼ୁନଥିଲେ। ଆମେ ଏଠି ସବୁ ଡାଲା କିଣାକିଣି କରିସାରିଲା ପରେ ଦେଖିଲୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ଲାଇନ୍ରେ ଛିଡ଼ା ହେଇ ହେଇ ଚାଲିଲୁ ମାଆଙ୍କ ଦର୍ଶନ। ମାଆଙ୍କ ଗେଟ୍ ଗେଟ୍ ଏବେ ତାଲା ପଡ଼ିଛି, ଖୋଲିନି। ଏଠି ଦେଖନ୍ତୁ, ଏପଟେ ଲୋକଙ୍କୁ ଯିବା ପାଇଁ ଛାଡ଼ୁନଥିଲେ। ଏଠି ଆମେ ଦର୍ଶନ କରି ଆସି ସାରିବା ପରେ ଦେଖିଲୁ, ସାନ ମଉସା ମାଉସୀ ବି ସିଏ ଆସିକି ଦର୍ଶନ କରିସାରିଥିଲେ। ତାଙ୍କ ସହିତ ଟିକେ ଦେଖା ହେଇଗଲା। ଏଠି ଆମର ସବୁ କିଛି ସୁନ୍ଦର ସୁନ୍ଦର ଫଟୋ ବି ମଧ୍ୟ ଉଠେଇଥିଲୁ। ଆଉ ଗୋଟେ ଜାଗା ସବୁ ଯାଇଛୁ ବୁଲିବାକୁ, ତାକୁ ଆସିବ ନେକ୍ସଟ ବ୍ଲଗ୍ରେ।